ନମସ୍କାର ପାଠକ ବନ୍ଧୁ। ଅନ୍ଧାରକୁ ନେଇ କିଛି ଚର୍ଚ୍ଚା। ଅନ୍ଧାର ଆପଣଙ୍କୁ କେମିତି ଲାଗେ? ଭୟ ଲାଗେ ନା? ଅନ୍ଧାର ଆସିଲେ ଗୋଟେ ମନରେ ଆଶଙ୍କା ସୃଷ୍ଟି ହୁଏ ନା? ନା, ମୁଁ କିନ୍ତୁ କହିବି ନା, ଅନ୍ଧାରକୁ ଆମେ ଡରିବାନି। କାହିଁକି? କାରଣ ଅନ୍ଧାର ଏକ ଆଲୋକର ଉତ୍ସ, ଏକ ଆଲୋକିତ ସମ୍ଭାବନାର ପରିଭାଷା, ଏକ ସମ୍ଭାବନାର ଉଜ୍ଜ୍ୱଳିତ ଆଭା। ସେ ଅନ୍ଧାରକୁ ନେଇ 24 ବର୍ଷ ତଳର ମୋର ଗୋଟେ ଛୋଟିଆ କବିତା। କିଛି ଦାର୍ଶନିକ ଚିନ୍ତାଧାରା ଭିତରେ ମୁଁ ଏଇ କବିତାଟିକୁ ଲେଖିଥିଲି। ଆଜି ତାକୁ ପାଠ କରୁଛି। ଅନ୍ଧାର। ଅନ୍ଧାର ମୋ ପାଇଁ ସେ ଚିର ସୁନ୍ଦର। ଅନ୍ଧାର ମୋ ପାଇଁ ସେ ଚିର ସୁନ୍ଦର। ମୋ ଛାଇ ନିଦମାନଙ୍କ ଭିତରେ ସୃଷ୍ଟି କରେ ସେ ସମ୍ଭାବନାର ଆସର। ଅନ୍ଧାର ମୋ ପାଇଁ ସେ ଚିର ସୁନ୍ଦର। ମୋ ଛାଇ ନିଦମାନଙ୍କ ଭିତରେ ସୃଷ୍ଟି କରେ ସେ ସମ୍ଭାବନାର ଆସର। କେବେ କେବେ ତା ଛାତିରେ ଆଙ୍କି ଚାଲିଥାଏ ମୁଁ ସ୍ୱପ୍ନ ଭିଜା କାରୁକାର୍ଯ୍ୟଟିଏ। ପବନରେ ଅନ୍ଧାରକୁ ସ୍ପର୍ଶ କରି କରି, ଫୁଲଙ୍କର ସୁରଭିକୁ ଛୁଇଁ ଛୁଇଁ ସନ୍ତର୍ପଣେ ଗୀତ ଗାଉଥାଏ। କେବେ କେବେ ତା ଛାତିରେ ଆଙ୍କି ଚାଲିଥାଏ ମୁଁ ସ୍ୱପ୍ନ ଭିଜା କାରୁକାର୍ଯ୍ୟଟିଏ। ପବନରେ ଅନ୍ଧାରକୁ ସ୍ପର୍ଶ କରି, ଫୁଲଙ୍କର ସୁରଭିକୁ ଛୁଇଁ ଛୁଇଁ ସନ୍ତର୍ପଣେ ଗୀତ ଗାଉଥାଏ। ଏବେ ତ ମୁଁ ଯେତେ ସବୁ ଆଲୋକରୁ ପାରି ହୋଇ, ଏବେ ତ ମୁଁ ଯେତେ ସବୁ ଆଲୋକରେ ପାରି ହେଇ ଅନ୍ଧାରରେ ଆଶ୍ରୟ ନେବାକୁ ଚାହେଁ, ମୋ ନିଜର ଭିନ୍ନ ଭିନ୍ନ ଛାଇ ସବୁକୁ ଅନ୍ଧାରର ସ୍ଥିର ସମୟ ତଳେ ପ୍ରତିଶ୍ରୁତିର ମାଳାରେ ବାନ୍ଧି ଦେବାକୁ ଚାହେଁ। କାରଣ ବଞ୍ଚିବାର ଲମ୍ବା ନିଛାଟିଆପଣ ବାନ୍ଧି ଧରିବାର ଆବେଗରେ ଅନ୍ଧାରଟିଏ ସାହାରା ସାଜେ। ଅନ୍ଧାରରେ ମୁଁ ଭାବି ଚାଲିଥାଏ ଜୀବନକୁ ବିଶ୍ଳେଷଣ କରିବାର ନୀତି ଆଉ ଗୀତି। ଶୃଙ୍ଖଳିତର ଜ୍ୱଳନ୍ତ ପ୍ରାପ୍ତିକୁ ଟିକେ ମାତ୍ର ଭରସା ରଖି ମୁଁ ଅନ୍ଧାରକୁ ଭଲ ପାଏ, ଖୁବ୍ ଭଲ ପାଏ। ଅନ୍ଧାର ସେ ତ ଚିରସୁନ୍ଦର। ମୋ ଛାଇ ନିଦମାନଙ୍କ ଭିତରେ ସୃଷ୍ଟି କରେ ସେ ସମ୍ଭାବନାର ଆଶ୍ରୟ, ସମ୍ଭାବନାର ଆଶ୍ରୟ। ଧନ୍ୟବାଦ।